ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ବାବା ଆମ ସମସ୍ତଙ୍କର ଉତ୍ତର ଅଧିକାରୀ। ଯେମିତିକି ଗୋଟିଏ ପରିବାରରେ ଏକ ପୁତ୍ର ସନ୍ତାନ ଯଦି ବହୁତ ସମୟ ଲେଟ୍ରେ ଜନ୍ମ ହୁଏ, ଲୋକେ ଖୁସି ହୁଅନ୍ତି କି ଆମର ଘରକୁ ଉତ୍ତର ଅଧିକାରୀ ଆସିଲେ ହେରି। ସେହିପରି ଭାବରେ ବାବା ଆମର ଉତ୍ତର ଅଧିକାରୀ, କାହିଁକିନା ବାବା କୋଟି କୋଟି ପରିବାର ସହିତ ଜଡ଼ିତ ଅଛନ୍ତି। କୋଟି କୋଟି ପରିବାର ଲୋକ ତାଙ୍କୁ ମାନନ୍ତି। ସେଥିପାଇଁ ଆମେ କହିପାରିବା ଯେ ବାବା ହେଉଛନ୍ତି ଆମର ଉତ୍ତର ଅଧିକାରୀ। ବାବାଙ୍କ ସହିତ ବହୁତ ଲୋକ ଜଡ଼ିତ ଅଛନ୍ତି, ବହୁତ ଲୋକ ତାଙ୍କୁ ବିଶ୍ୱାସ କରନ୍ତି, ବହୁତ ମାତ୍ରାରେ ତାଙ୍କ ପ୍ରତି ଆସ୍ଥା ଆଉ ଭରସା ରଖନ୍ତି। ଯେତେବେଳେ ଆମେ ବାବାଙ୍କ ପାଖକୁ ପ୍ରଥମ ପ୍ରଥମ କରି ଆସିଲେ, ଆମେ ଦେଖିଥିବେ ଯେ ବାବା ଆମକୁ ବିଭିନ୍ନ ପ୍ରକାର ପରିସ୍ଥିତି, ବିଭିନ୍ନ ପ୍ରକାର ଘଟଣା ଆଉ ବିଭିନ୍ନ ପ୍ରକାର ଚମତ୍କାର ଦେଖାଇକି ଆମକୁ ତାଙ୍କ ପ୍ରତି ଆକର୍ଷିତ କରି ଟାଣି ଆଣିଥିବେ। ଯେତେବେଳେ ସେ ଭକ୍ତଙ୍କ ପାଖକୁ ଆସନ୍ତି ବା ଭକ୍ତଙ୍କ ହୃଦୟରେ ବାସ କରନ୍ତି, ଭକ୍ତଟିଏ ତାଙ୍କୁ ଗୁରୁ ବା ମାତା, ପିତା, ଈଶ୍ୱର, ବିଭିନ୍ନ ପ୍ରକାର ରୂପ ନେଇ ପୂଜା କରିଥାଏ। ବାବାଙ୍କୁ ଆଜି ଲକ୍ଷ ଲକ୍ଷ ଲୋକ ବିଭିନ୍ନ ନାମ ନେଇ ପୂଜା କରନ୍ତି। ବାବା ସେହିପରି ଭାବରେ ତାଙ୍କୁ ଅନୁଭବ ଦିଅନ୍ତି। କାହାକୁ ଗୁରୁ ରୂପରେ, କାହାକୁ ମାତା ରୂପରେ, କାହାକୁ ସାଙ୍ଗ ରୂପରେ, ବିଭିନ୍ନ ରୂପରେ ବାବା ସମସ୍ତଙ୍କୁ ପୂଜା କରିବା ପାଇଁ ଅଧିକାର ଦେଇଛନ୍ତି। ବାବା ଶିରିଡ଼ିରେ ଯେତେବେଳେ ଜୀବିତ ଅବସ୍ଥାରେ ଥିଲେ, ତାଙ୍କର ସେ 11 ବଚନରେ ଭିତରୁ ମୁଁ ଗୋଟିଏ ବଚନ କହୁଛି କି ବାବା କହିଥିଲେ, "ତୁମେ ମୋ ଆଡ଼କୁ ଦୃଷ୍ଟିପାତ କଲେ ମୁଁ ତୁମ ଆଡ଼କୁ ଦୃଷ୍ଟିପାତ କରିବି ବା ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମ ଆଡ଼କୁ ଚାହିଁବି।" ଆର ପ୍ରାମାଣିକ ତଥ୍ୟ ଏହା କି ବାବା ପ୍ରକୃତରେ କ'ଣ ଆମେ ବାବାଙ୍କ ପାଖକୁ ଗଲେ ବାବା ଆମ ପାଖକୁ ଆସିବେ ବା ବାବାଙ୍କ ପାଖକୁ ଆମେ ଯଦି ଯିବା ଦେଖିବା କଥା ଯଦି ସେ ଉଠୁଛି, ଆମକୁ ଯଦି ଆମେ ଦେଖିଲେ ବାବା ଦେଖିବେ କି? ବାବା ଏଠି ଚର୍ମ ଚକ୍ଷୁରେ ତାଙ୍କୁ ଦେଖିବା କଥା କହିନାହାନ୍ତି। ଏଟା ତ ବାହାରେ ଆପଣ ବାବାଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ କରୁଛନ୍ତି, କିନ୍ତୁ ଆନ୍ତରିକ ଦୃଷ୍ଟିରେ ଯଦି ଆମେ ଦେଖିବା, ବାବାଙ୍କ ସହିତ ଆପଣଙ୍କର ହୃଦୟ କେତିକି ମାତ୍ରାରେ ଭାବପ୍ରୀତିରେ ଭରି ତାଙ୍କ ସହିତ ଯୋଡ଼ି ହେଇଛି, ସେ କଥା ବାବା ଏଠାରେ ଉଠେଇଛନ୍ତି ଯେ ତମେ ମୋ ଆଡ଼କୁ ଚାହିଁଲେ ମୁଁ ତମ ଆଡ଼କୁ ଚାହିଁବି। ବାବାଙ୍କ ସହିତ ଆମେ ହୃଦୟ ଭିତରୁ କେତିକି ଯୋଡ଼ି ହେଇପାରୁଛେ, ସେଇଟା ବଡ଼ କଥା। ବାବା କେବେ ବି ଚାହାନ୍ତିନି କି ମୋତେ ଏଇ ଭକ୍ତଟି ଏଇଆ ଦେଇଦେଲେ ଖୁସି ହେଇଯିବି କି ଭକ୍ତଟି ମୋତେ ସୁନା ରୂପା ଦେଇଦେଉ କି ଏଇଆ ଦେଇଦେବି। ସେଥିରେ ବାବା ଖୁସି ନଥାନ୍ତି। ବାବା ସବୁବେଳେ ଚାହାନ୍ତି ଯେ ଭକ୍ତର ନିଷ୍ଠା ଆଉ ଭକ୍ତର ବିଶ୍ୱାସ ଆଉ ସିଏ କେତିକି ମୋ କଥାରେ ଚାଲିପାରୁଛି। ବାବା ଏହି ନିଷ୍ଠାଟା ଭକ୍ତ ଭିତରେ ଦେଖନ୍ତି। ଯଦି ଜଣେ ବାବାଙ୍କର ପ୍ରକୃତ ଭକ୍ତ ହେଇଥିବ, ତ ବାବାଙ୍କୁ ଛାଡ଼ି ସେ କେବେ ରହିପାରେନି କି ବାବା ମଧ୍ୟ ଛାଡ଼ି ତାକୁ କେବେ ରହିପାରନ୍ତିନି। ହୁଏତ ଭକ୍ତଟିଏ ବାବାଙ୍କୁ ଭୁଲି ଯାଇପାରେ କି ବା ବାବାଙ୍କୁ ନୂଆ ନୂଆ କରି ଜାଣିଥିବା ଲୋକଟି ଭୁଲି ଯାଇଥାଇପାରେ, କିନ୍ତୁ ବାବା ତାକୁ କେବେ ଭୁଲନ୍ତିନି। ବାବା ହେଉଛନ୍ତି ମାତା ସଦୃଶ୍ୟ। ସନ୍ଥମାନେ ଭକ୍ତକୁ ଉଦ୍ଧାର କରିବା ପାଇଁ ଏ ସଂସାରକୁ ଆସିଛନ୍ତି। ଯଦି ଭକ୍ତଟିଏ ଅହରହ ପ୍ରାର୍ଥନା କରି ବାବାଙ୍କ ପାଖକୁ ଯାଏ, ଭକ୍ତ ତ ଯାଏ ସାଂସାରିକ ଦୃଷ୍ଟିକୋଣରୁ ସେ କୌଣସି ଜିନିଷ ମାଗିବା ପାଇଁ। ସନ୍ଥ ମଧ୍ୟ ଦେଇଦିଅନ୍ତି, କିନ୍ତୁ ପାଖରେ ରହନ୍ତି ନାହିଁ। ସେଥିପାଇଁ ଯଦି ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କ ଆଡ଼କୁ ଦେଖିବା, ବାବା ଯେଉଁଟା କହିଛନ୍ତି କି ତୁମେ ମୋ ଆଡ଼କୁ ଦେଖ, ତାଙ୍କର ସ୍ୱରୂପକୁ ଦେଖ, ତାଙ୍କର କଥା ମନନ କର, ତାଙ୍କର ଗୁଣଗାନ କର, ତାଙ୍କ ବତେଇଥିବା ବାଣୀରେ ଯାଅ, ଏଇସବୁ ବାବା ଦେଖିବା ପାଇଁ କହୁଛନ୍ତି। କହିନାହାନ୍ତି କେବେ ଯେ ତୁମେ ମୋତେ ଖାଲି ଆସିକି ଦର୍ଶନ କରିଦିଅ, ହେଇଗଲା, ସେତିକି ନାହିଁ। କୌଣସି ବି ଈଶ୍ୱର ହୁଅନ୍ତୁ କି ସନ୍ଥ ହୁଅନ୍ତୁ, ସେତିକି ନାହିଁ। ଯେକୌଣସି ଜାଗାକୁ ଆପଣ ଯାଉଛନ୍ତି, କିଛି ନା କିଛି ସେ ବିଷୟରେ, ତାଙ୍କ ବିଷୟରେ ଜାଣିବା ପାଇଁ ହୁଏ ଆଉ ତାଙ୍କର ନିୟମ ଥାଏ, ସେ ନିୟମରେ ଆମକୁ ଚାଲିବା ପାଇଁ ପଡ଼େ। ତ ବାବାଙ୍କର ବିଷୟରେ ଯିବା ପାଇଁ ହେଲେ ବିଶେଷ କିଛି ନିୟମ ନାହିଁ। ବାବା ସବୁବେଳେ ଜନକଲ୍ୟାଣ ଦିଗରେ ଯାଉଥିଲେ। ବାବା ଜନସମାଗମରେ ରହିକରି ବାବା ଜନକଲ୍ୟାଣ ହିତରେ କାମ କରୁଥିଲେ। ଆପଣ ଯଦି ସାଇ ଚରିତ୍ରକୁ ଯିବେ, ଆପଣ ଭାଗୋଜୀ ସିନ୍ଧେ କଥା ଦେଖିବେ, କୁଷ୍ଠ ରୋଗରୁ ମୁକ୍ତ କରିଥିଲେ। ଆପଣ ଝଡ଼ ତୋଫାନର ଶିରିଡ଼ିବାସୀକୁ ମୁକ୍ତ କରିଥିଲେ। ବିଭିନ୍ନ ପ୍ରକାର ଜନକଲ୍ୟାଣ କରିଥିଲେ। ସିଏ ଶିରିଡ଼ିର ହନୁମାନ ମନ୍ଦିରର ଜୀର୍ଣ୍ଣ ଉଦ୍ଧାର କରିଥିଲେ, ଗଣେଶ ମନ୍ଦିର ଜୀର୍ଣ୍ଣ ଉଦ୍ଧାର କରିଥିଲେ, ବିଭିନ୍ନ ପ୍ରକାର ଜନକଲ୍ୟାଣ ଦିଗରେ ଯାଇଥିଲେ। ସେଥିପାଇଁ ବାବାଙ୍କର ନୀତି ଆଉ ବାଣୀକି ଜରିଆରେ ଆଜି କୋଟି କୋଟି ଭକ୍ତ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ବହୁତ କିଛି ଭଲ କାମ କରୁଛନ୍ତି। ତ ବାବା ଏଠି ତାଙ୍କୁ ଦେଖିବା କଥା କହିନାହାନ୍ତି। ମୋର କହିବା ତାତ୍ପର୍ଯ୍ୟ ଏହା ଥିଲା କି ଚର୍ମ ଚକ୍ଷୁରେ ତାଙ୍କୁ ନ ଦେଖି ଯେଉଁ ହୃଦୟରେ ଆମର ଆଭ୍ୟନ୍ତରୀଣ ଗୁଣ ଅଛି, ବାବାଙ୍କୁ ଆକର୍ଷିତ କଲା ଭଳି ସାଇ ଶକ୍ତିକୁ ଆପଣ ପ୍ରୟୋଗ କରିପାରିବେ। କେମିତି ନା ବାବାଙ୍କୁ ହୃଦୟରୁ ସୂକ୍ଷ୍ମତାରୁ ଡାକିବା ପାଇଁ ପଡ଼େ। ଆମର ଯେମିତି ଅଛି, ଏଇଟା ତ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର ଅଛି। ସେଇ ସୂକ୍ଷ୍ମ ଶରୀରକୁ ଜଗେଇକି ବାବାଙ୍କୁ ଆମେ ଯଦି ଡାକିବା, ହୃଦୟରୁ ଯଦି ଆମେ ତାଙ୍କ ସହିତ ଯୋଗାଯୋଗ କରିବା, ଆମେ ଏଇଠି ମଧ୍ୟ ଚାହିଁକି ବାବାଙ୍କୁ ଦର୍ଶନ କରିପାରିବା। ଖାଲି ଯେ ମନ୍ଦିର ଗଲେ ବାବାଙ୍କ ସହିତ ଆମେ ଯୋଡ଼ିବା ସେ ନୁହେଁ। ସେ ଅଖଣ୍ଡ ମଣ୍ଡଳକାରମ୍ ବ୍ୟାପ୍ତମ୍ ଯେନ ଚରାଚରମ୍, ଅର୍ଥାତ୍ ସେ ଖଣ୍ଡମଣ୍ଡଳ ସବୁ ଜାଗାରେ ବାବା ଆମ ସହିତ ଜଡ଼ିତ ହୋଇକି ଅଛନ୍ତି। ଆମେ କେବଳ ତାଙ୍କୁ ଅନୁଭବ କରିବା ଏବଂ ହୃଦୟରେ ତାଙ୍କୁ ଯୋଗାଯୋଗ କରିବା। ଜୟ ଶ୍ରୀ ସାଇ। ରହିଲି, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ବାବାଙ୍କ ବିଷୟରେ ଭିଡ଼ିଓ ଆମେ ଆଣିବୁ। ଯଦି କିଛି ତ୍ରୁଟି ଥାଏ ତ କ୍ଷମା ଦେବେ। ରହିଲି, ଜୟ ଶ୍ରୀ ସାଇ।